ଭୋଟ ତ ନେଲା ଆସକୁ ନେଇଯିବେ, ଆଗରୁ ଗଲା ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ମେହେନ୍ତି ମେଲା କୁଡ଼ିଆରେ ଆମେ ପଡ଼ିକି ରହିବୁ ଓ ଦାଗ ମୁଦାରେ। ଏତେ କଷ୍ଟରେ ଆମେ ମାନେ ରହିଲୁ, ସରକାର କ'ଣ ଦେଉଛି ଆମକୁ? ଭୋଟ ତ ନେଲା ଆସକୁ ନେଇଯିବେ, ଆଗରୁ ଗଲା ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ମେହେନ୍ତି ମେଲା କୁଡ଼ିଆରେ ଆମେ ପଡ଼ିକି ରହିବୁ ଓ ଦାଗ ମୁଦାରେ। ରୋଗ ବେମାର ଧରୁ, ଶୀତରେ ଯଦି ରୋଗ ବେମାର ହେଲା ଡାକ୍ତରଖାନା ଘୁଷୁଡ଼ି ଘାସୁଡ଼ିକି ଯିବୁ, ମାଗଣା ଔଷଧ ଖାଇବୁ, କିଣିପାରୁନଥିବୁ। ଏତେ କଷ୍ଟରେ ଆମେ ମାନେ ରହିଲୁ, ସରକାର କ'ଣ ଦେଉଛି ଆମକୁ? ବହୁତ କଷ୍ଟରେ ଦିନ କାଟୁଛୁ ଆମେ, ମାଗି ଯାଚି ଖାଇକି ବି ପଡ଼ିକିରି ଦୁଃଖ କଷ୍ଟରେ ରହିଛୁ। ସମସ୍ତେ କହିଛି ହେଲେ ସମସ୍ତେ କହିଲେ ଭୋଟ ଟାଇମ୍ରେ ଭୋଟ ସରିଗଲେ ଆମେ କରିଦେବୁ, ଭୋଟ ସରିଗଲେ ତାଙ୍କର ସିଏ ଆମର ଆମେ। ଯେଉଁଠି ଆପଣଙ୍କ ଏରିଆରେ ଜଣେ ମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କ ଦୁଃଖ ବୁଝିନାହାନ୍ତି? କିଛି ନାହିଁ, ସମୀର ଦାସ ପରା ଆଉ ଚେୟାରମ୍ୟାନ୍ ହେଇଛନ୍ତି ପ୍ରଫୁଲ୍ଲ। ମନ୍ତ୍ରୀ କ'ଣ କହନ୍ତି ଆପଣଙ୍କ ଘର ନାହିଁ? ସବୁ କରିଦେବେ, ନାଷ୍ଟ ଦେଖିଲା ସେ କିଛି ନଥିବ। ଶହେ ଥର ବି ତାଙ୍କ ଦୁଆରକୁ ଦୌଡ଼ି ଗଲେ କବାଟ ଦାନ୍ତ କବାଟ ପଡ଼ିଯାଇଥିବ, ଡାକିଲେ ଶୁଣୁନଥିବେ। ବର୍ତ୍ତମାନ ଲୋକ ଆପଣଙ୍କୁ ଗୋଟେ ଘର ଦେଉଛନ୍ତି ନା ଜନ୍ମ ଦେଲେ ଉପହାର ଦେଉଛନ୍ତି, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ହେଇଛି, ଯାଇଥିଲେ ଜଣଙ୍କର ଦୁଆର ଓଳିଆକୁ, ସେ କହିଲେ ନା ଆମର ଦୁଆର ଓଳିଆ ହେବନି, ତମର ଘର ପୂଜା ପାଇଁ ଲୋକ ଆସିଲେଣି, ତେମି ଯାହା ଖାଇଛି ଉଠେଇ ଦେଲେ। ଏ ଯେଉଁ ଘରଟା ଆପଣ ଏଇନା ହେଇଛି ଗୋଟେ ପଖରା ଘର, କିଏ କରିଛନ୍ତି? କିଏ ଘର ଦେଇଛି ଆପଣ? ସେ ଲୋକର ନାମ ଭଲସେ ଜାଣିନି, ଆପଣ ଚିହ୍ନାନ୍ତି କି ଜାଣିନାହାନ୍ତି, କିନ୍ତୁ ଅଚିହ୍ନା ଲୋକ ଗୋଟେ ଆପଣଙ୍କ ଘର ଗିଫ୍ଟ ଦାନ କରୁଛି, ଆପଣ କେତେ ଖୁସି ଅଛନ୍ତି? ବର୍ଷ ସାରା ଖାଇବାକୁ ଦେଇଛନ୍ତି, ମୁଁ ଗାଡି ପିନ୍ଧିବାକୁ ଦେଇଛନ୍ତି, ମୋ ଘର ଜରି ବି ପକେଇ ଦେଇଛନ୍ତି, ଘର କରିବି ବୋଲି କଥା ବି କହିକିରି କରିକି ଯାଇଛନ୍ତି, ମୋ ହାତରେ ଘର କରେଇ ଦେଲେ। ଯେଉଁଠି ନେତା ମନ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଗୋଟେ ସାଧାରଣ ଲୋକ ଜଣେ ଶୁଣିଲେ ସେ କଥାକୁ କ'ଣ କହିବେ? ସେ ଲୋକକୁ ଯେଉଁ ଲୋକ ଆପଣଙ୍କୁ ସେତେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଭଲ ଶହେ ଥର ବି ତାଙ୍କ ଦୁଆରକୁ ଦୌଡ଼ି ଗଲେ କବାଟ ଦାନ୍ତ କବାଟ ପଡ଼ିଯାଇଥିବ, ଡାକିଲେ ଶୁଣୁନଥିବେ। ବର୍ତ୍ତମାନ ଲୋକ ଆପଣଙ୍କୁ ଗୋଟେ ଘର ଦେଉଛନ୍ତି ନା ଜନ୍ମ ଦେଲେ ଉପହାର ଦେଉଛନ୍ତି, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ହେଇଛି, ଯାଇଥିଲେ ଜଣଙ୍କର ଦୁଆର ଓଳିଆକୁ, ସେ କହିଲେ ନା ଆମର ଦୁଆର ଓଳିଆ ହେବନି, ତମର ଘର ପୂଜା ପାଇଁ ଲୋକ ଆସିଲେଣି, ତେମି ଯାହା ଖାଇଛି ଉଠେଇ ଦେଲେ। ଏ ଯେଉଁ ଘରଟା ଆପଣ ଏଇନା ହେଇଛି ଗୋଟେ ପଖରା ଘର, କିଏ କରିଛନ୍ତି? କିଏ ଘର ଦେଇଛି ଆପଣ? ସେ ଲୋକର ନାମ ଭଲସେ ଜାଣିନି, ଆପଣ ଚିହ୍ନାନ୍ତି କି ଜାଣିନାହାନ୍ତି, କିନ୍ତୁ ଅଚିହ୍ନା ଲୋକ ଗୋଟେ ଆପଣଙ୍କ ଘର ଗିଫ୍ଟ ଦାନ କରୁଛି, ଆପଣ କେତେ ଖୁସି ଅଛନ୍ତି? ବର୍ଷ ସାରା ଖାଇବାକୁ ଦେଇଛନ୍ତି, ମୁଁ ଗାଡି ପିନ୍ଧିବାକୁ ଦେଇଛନ୍ତି, ମୋ ଘର ଜରି ବି ପକେଇ ଦେଇଛନ୍ତି, ଘର କରିବି ବୋଲି କଥା ବି କହିକିରି କରିକି ଯାଇଛନ୍ତି, ମୋ ହାତରେ ଘର କରେଇ ଦେଲେ। ଯେଉଁଠି ନେତା ମନ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଗୋଟେ ସାଧାରଣ ଲୋକ ଜଣେ ଶୁଣିଲେ ସେ କଥାକୁ କ'ଣ କହିବେ? ସେ ଲୋକକୁ ଯେଉଁ ଲୋକ ଆପଣଙ୍କୁ ସେତେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଭଲ।